सिदमे हर पापं हर क्लेशं हर रोगं हर सुखं हर शोकं हर क्षोभं हर दुः हर प्रिय काली काली महाकाली काली के पापहारिणी धर्मार्थ कामिनी देवी नारायणी नमस्तुते महिषग्नि महामायी चामुंडी पातु कंठपातु महेश्वरी हृदय पुल ललिता देवी हृदय पातु कालिका समाज के गुटे डोरी रे बांधी के रखवाल लगी को पर्व काइट फेस्टिवल होउचे दि वर्ष कोरोना लगी टिके गतिरोध हेगला ही ने पाला कितरो बुझना लगे अरे सीधा तो हमरो भिन्नता भितरे एकता सीधा तो हमरो मंत्र वसुदेव कुटुंबकम ଏଇଟା ତ ଆମର ମନ୍ତ୍ର ଏବଂ ତାର ସାଙ୍ଗରେ ସାଙ୍ଗରେ ଆମେ ଯେଉଁ ଅଞ୍ଚଳର ବାସିନ୍ଦା ସେ ଅଞ୍ଚଳରେ ମଧ୍ୟ ମହାମନୀଷୀମାନେ ଯେଉଁ ବାର୍ତ୍ତା ଦେଇଥିଲେ କବି ଲେଖକମାନେ ଯେଉଁ ବାର୍ତ୍ତା ଦେଇଥିଲେ ସେ ବାର୍ତ୍ତା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ କବି ସନ୍ଥ କବି ଭୀମ ଭୋଇଙ୍କର ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ତେଣୁ ସାରା ସାରା ଦୁନିଆ ବାବଦରେ ଚିନ୍ତା କରିବା ସାରା ପୃଥିବୀ ବାବଦରେ ଚିନ୍ତା କରିବା ମାନବ ସମାଜ ବାବଦରେ ଚିନ୍ତା କରିବା ରାଷ୍ଟ୍ର ବାବଦରେ ଚିନ୍ତା କରିବା ଯେଉଁ ପରମ୍ପରା ସେ ପରମ୍ପରାକୁ ଗୋଟିଏ ପାଦ ଆଗକୁ ନେବା ପାଇଁ ଆଜି ମକର ସଂକ୍ରାନ୍ତି ମକର ସଂକ୍ରାନ୍ତି କହିଲେ ଆଜି ଆମେ ଏଠି କହୁ ମକର ବସିବାକୁ ମକର କହିଲେ ମିତ୍ରତା ଏତେ ମିତ୍ରତା କରିପାରିବା ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି ତେଣୁ ଯେତେ ମିତ୍ରତା କରିପାରିବା ପୁରା ମାନବ ସମାଜକୁ ମିତ୍ରତାର ଡୋରିରେ ବାନ୍ଧି ରଖିପାରିବା ସେ କ୍ରମରେ ଆଜି ସମ୍ବଲପୁର ୟୁଥ୍ ତରଫରୁ ଅଭିନବ କାର୍ଯ୍ୟକ୍ରମ ଯେଉଁଥିରେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳର ଯେତେ ସମାଜ ଅଛନ୍ତି ଗୁଜୁରାଟୀ ସମାଜର ଲୋକ ଆସିଛନ୍ତି ତାଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି ପଞ୍ଜାବୀ ସମ୍ପ୍ରଦାୟ ଆସିଛନ୍ତି ବଙ୍ଗାଳୀ ସମ୍ପ୍ରଦାୟ ଆସିଛନ୍ତି ଦକ୍ଷିଣ ଭାରତର ବିଭିନ୍ନ ସମ୍ପ୍ରଦାୟର ଆସିଛନ୍ତି ଆଦିବାସୀ ସଂସ୍କୃତିର ଆସିଛନ୍ତି ସମ୍ବଲପୁରୀ ନାଚ ଗୀତର କାର୍ଯ୍ୟକ୍ରମ ହେଉଛି ତେଣୁ ମୋତେ ଲାଗୁଛି ଆନନ୍ଦ ଉତ୍ସବ ପାଳନ କରିବା ମିତ୍ରତା ବାଣ୍ଟିବା ସ୍ନେହ ମମତା ବାଣ୍ଟିବା ଏବଂ ସାରା ମାନବ ସମାଜକୁ ଗୋଟିଏ ମିତ୍ରତା ଡୋରିରେ ବାନ୍ଧିବାର ଯେଉଁ ପ୍ରୟାସ ଏଇ ଅଭିନବ ପ୍ରୟାସ ପାଇଁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ ଶୁଭକାମନା ପୁରା ମାନବ ସମାଜର ମଙ୍ଗଳ ହେଉ ବିଶ୍ୱର ମଙ୍ଗଳ ହେଉ ଭାରତବାସୀଙ୍କର ମଙ୍ଗଳ ହେଉ ଶିକ୍ଷା ପରିଷଦ